ଯିଏ ସମଗ୍ର ପୃଥିବୀ ସୃଷ୍ଟି କରେ କିମ୍ବା ଏହା ସହିତ ଜଡ଼ିତ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ହୁଏ ତାକୁ ଆମେ ଶାସ୍ତ୍ରରେ ବିଶ୍ୱକର୍ମା କହିଥାଉ। ହଜାର ହଜାର ବର୍ଷ ଧରି ଯେଉଁମାନେ ଦେଶ ସମୃଦ୍ଧିର ମୂଳଦୁଆ ହୋଇ ରହିଛନ୍ତି ସେମାନେ ହେଉଛନ୍ତି ଆମ ପାଇଁ ବିଶ୍ୱକର୍ମା। ଆମର ଏହି ବିଶ୍ୱକର୍ମା ସାଥୀମାନେ ଏଭଳି କାର୍ଯ୍ୟ ଏବଂ କୌଶଳ ସହିତ ଜଡ଼ିତ ଯାହା ବିନା ଦୈନନ୍ଦିନ ଜୀବନର ସହଜତା କଳ୍ପନା କରିହେବନି। ଲୁହାର ଜିନିଷ ତିଆରି କରୁଥିବା ଲୋକ ଯେଉଁମାନେ ଗାଁରେ ଜୋତା ତିଆରି କରନ୍ତି, ଯେଉଁମାନେ କେଶ କାଟିଥାନ୍ତି ଏବଂ ଯେଉଁମାନେ ପୋଷାକ ପ୍ରସ୍ତୁତ କରନ୍ତି ସେମାନଙ୍କର ମହତ୍ତ୍ୱ କେବେ ବି କମ୍ ହୋଇପାରିବ ନାହିଁ। ଫ୍ରିଜ୍ ଯୁଗରେ ମଧ୍ୟ ଲୋକମାନେ ମାଟି ପାତ୍ର ଓ ମାଟି ପାତ୍ରରୁ ପାଣି ପିଇବାକୁ ପସନ୍ଦ କରନ୍ତି। ଦୁନିଆ ଯେତେ ଆଗକୁ ବଢ଼ିଲେ ବି ଟେକ୍ନୋଲୋଜି ସବୁ ସ୍ଥାନରେ ପହଞ୍ଚିଲେ ବି ସେମାନଙ୍କର ଭୂମିକା ଓ ମହତ୍ତ୍ୱ ସବୁବେଳେ ରହିବ। ତେଣୁ ସମୟର ଆବଶ୍ୟକତା ହେଉଛି ଏହି ବିଶ୍ୱକର୍ମା ସାଥୀମାନଙ୍କୁ ଚିହ୍ନିବା, ସେମାନଙ୍କୁ ସମସ୍ତ ପ୍ରକାରର ସହଯୋଗ କରିବା। ଦୁନିଆ କିତନି ବି ଆଗେ ବଢ଼ ଯାଏ, ଟେକ୍ନୋଲୋଜି କହିଁ ବି ପହଞ୍ଚ ଯାଏ, ଲେକିନ ଇନକି ଭୂମିକା ଇନକା ମହତ୍ତ୍ୱ ହମେଶା ରହେଗା। और इसलिए आज समय की मांग है कि इन विश्वकर्मा साथियों को पहचाना जाए, उनकी समृद्धि बढ़ाने के लिए आज सरकार एक सहयोगी बनकर के आपके पास आई है। 2023 सितंबर 17 पवित्र विश्वकर्मा पूजा और निज जन्मदिन रे यहां थिला ଦେଶର ବିଶ୍ୱକର୍ମାମାନଙ୍କ ପ୍ରତି ଏବଂ ଦେଶବାସୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତା। ଏହା ସହିତ ଶୁଭାରମ୍ଭ ହୋଇଥିଲା ଏକ ନୂତନ କଲ୍ୟାଣକାରୀ ଯୋଜନା ଯାହାର ନାଁ ଥିଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଯୋଜନାଟି ସମ୍ପୂର୍ଣ୍ଣ ଭାବରେ ଦେଶର କୋଟି କୋଟି ପାରମ୍ପରିକ ହସ୍ତଶିଳ୍ପୀ ଓ କାରିଗରଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଏହି ଯୋଜନାର ରୂପରେଖ ପ୍ରସ୍ତୁତ ହୋଇଥିଲା 2023 ଆର୍ଥିକ ବଜେଟ୍ ଉପସ୍ଥାପନା ସମୟରେ। ଏହି ଯୋଜନା ଲାଗୁ ପାଇଁ ବଜେଟ୍ରେ ସମସ୍ତ ପ୍ରକାର ଅର୍ଥ ଆବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ପରେ ଏକ ପୋଷ୍ଟ ବଜେଟ୍ ୱେବିନାରରେ ପ୍ରଧାନମନ୍ତ୍ରୀ ପିଏମ୍ ବିଶ୍ୱକର୍ମା କୌଶଳ ସମ୍ମାନ ଓ ପିଏମ୍ ବିଶ୍ୱକର୍ମା ଯୋଜନା ବାବଦରେ ସବିଶେଷ ଭାବରେ ନିଜର ମତ ରଖିଥିଲେ। 2023 ଅଗଷ୍ଟ 15 ଦେଶର 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମଧ୍ୟ ଏପରି ଏକ ଯୋଜନା ବାବଦରେ ପ୍ରଥମେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ କେ କରୋଡୋ ଲୋଗୋଁ କେ हुनर उनके कौशल को समर्पित है। बीते वर्षों में हमने स्किल इंडिया मिशन के माध्यम से, कौशल विकास केंद्रों के माध्यम से करोड़ों युवाओं की स्किल बढ़ाने, उन्हें रोजगार के नए अवसर देने का काम किया है। भगवान विश्वकर्मा सृष्टि के नियंता और निर्माता माने जाते हैं। उन्हें सबसे बड़ा शिल्पकार कहा जाता है और जो विश्वकर्मा की मूर्ति के लोगों ने कल्पना की, उनके हाथ में सारे अलग अलग औजार हैं। हमारे समाज में अपने हाथ से कुछ ना कुछ सृजन करने वाले हमारी सरकार ऐसे लोगों को, ऐसे वर्गों को नए भारत का विश्वकर्मा मानती है। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।